ଆମ ଦୁଇ ଜଣଙ୍କ ଖିଟ୍ପିଟ୍କୁ ଆପଣମାନଙ୍କୁ ବହୁତ ଭଲ ପାଇବା ମିଳିଥିଲା। ଆମ ଭିତରେ ସବୁବେଳେ ଏମିତି ହିଁ ଚାଲେ। ହେଲେ ପ୍ରୋବ୍ଲେମ୍ କ'ଣ ହେଲା ଜାଣିଛନ୍ତି? ଆମ ଦୁଇ ଜଣଙ୍କ ରିଲିଜିଅନ୍ ଅଲଗା ଥିଲା। ଘର ଲୋକ ରାଜି ହେଲେନି। ଆଉ ତାପରେ କ'ଣ, ସେ ଆଉ ମୁଁ ଡିସିସନ୍ ନେଲୁ ଫେରାର ହେଇଯିବା ପାଇଁ। ହେଲେ କ'ଣ ହେଲା, ହଉଛି ମାନେ ସିରିୟସ୍ଲି, ମୁଁ ଗୋଟେ ଏମିତିଆ ପିଲା ସହ ଫେରାର ହେବାକୁ ଚାହୁଁଥିଲି, ସବୁ ଥିରେ ଡିଫେକ୍ଟ। ଆରେ ଗାଡ଼ି ଖରାପ ଭିତରେ ମୋର କ'ଣ ଭୁଲ? ମାନେ ରୁହ ଗାଇଜ୍, ରୁହ, ମୋତେ ଟିକେ ଦେଖିବାକୁ। କିଛି ଦେଖିବା ଦରକାର ନାହିଁ, ମୋତେ ନେଇ ଘର ଛାଡ଼, ମୁଁ ଏତେ କେୟାରଲେସ୍ ଲୋକ ସହିତ ରହିପାରିବିନି। ରେସ୍ପନ୍ସିବୁଲ ମାନେ ତମ ପାଇଁ ମୁଁ କିଛି କରିନି, ଏ ଗାଡ଼ି ଆଣିଛି କାହା ପାଇଁ? କେତେ ଭାଉ ତମର ଜାଣିପାରୁଛ ନା? ଆରେ କ'ଣଟା କଲିନି ବଟ ମୁଁ ପ୍ଲିଜ୍ ଘର ନେଇ ଛାଡ଼ିଦିଅ। କ'ଣ ହଉଛି? ସେତେବେଳୁ ଗେଜର ଗେଜର ସେତେବେଳୁ ଖିଟ୍ପିଟ୍ ଚାଲିଛି। ତମେ ଘରକୁ ଯିବ, ତୁ ଘରକୁ ଯିବୁ, ନଗଲେ ବି ତତେ ଛାଡ଼ିକି ଯିବି, ଛାଡ଼ିଲେ ଟେନସନ୍ ଯିବ। ତାହେଲେ ବସ, ଗାଡ଼ି ଠିକ୍ କରା, ବସ। ପ୍ରେମ ତୋର ଦାମୀ ଗୋଟି ଉପହାର, ଓ ମୋ ପାଇଁ ପ୍ରେମ ତୋର ଦାମୀ ଗୋଟି ଉପହାର। ପାଇଁ ମନରେ ଖୁସିର ଲହରି, ସପନ ନଈରେ ଯାଏ ମୁଁ ପହଁରି, ତତେ ପାଇ ସବୁ ଭୁଲି ଯାଏ ମୁଁ ଆଜିକାଲି। ହାୟରେ ଶରମିଲି ଆସିଛୁ ତୁ ବୋଲି, ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି। ହାୟରେ ଶରମିଲି ଆସିଛୁ ତୁ ବୋଲି, ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି। କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ। କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ। ମେଘକୁ କହିଛି ବରଷିବୁ କାଲି, ତୋ ସାଥିରେ ଟିକେ ଭିଜିବି ମୁଁ ବୋଲି, ଭିଜିବୁ କି ନା କହିଦେ ତୁ ଓଠ ଖୋଲି। ହାୟରେ ଶରମିଲି ଆସିଛୁ ତୁ ବୋଲି, ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି। ହାୟରେ ଶରମିଲି ଆସିଛୁ ତୁ ବୋଲି, ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
ଏବେଠୁ ତୋ ପାଖେ ଅଟକିଛି ପାଦ ସବୁଠି ଶୁଭୁଛି ତୋ ନା ଶବଦ ଯେବେଠୁ ତୋ ପାଖେ ଅଟକିଛି ପାଦ ସବୁଠି ଶୁଭୁଛି ତୋ ନା ଶବଦ ତତେ ମୁଁ କାହିଁକି ହୁଏ ତେ ଖୋଜି ଜାଣିଛୁ ଯଦି ତୁ କହିଦେରେ ଆଜି ଲାଗୁଛି ତୋ ପାଇଁ ଯିବାର ରାହା ପାଇଗଲି ହାଏରେ ଶର୍ମିଲି ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି ହାଏରେ ଶର୍ମିଲି ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି ରେ ଶର୍ମିଲି ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।